ପୋଲିସର ବର୍ବରତା ପିଟି ପିଟି ପୋଲିସ ଜଣଙ୍କୁ ମାରି ଦେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କେଡିଙ୍ଗା ଥାନାରେ। ପୋଲିସ ଉଠାଇ ଆଣିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପରେ ଥାନାରେ ଭଙ୍ଗାରୁଜା କରିଥିଲେ ଗ୍ରାମବାସୀ। ଏହାପରେ ପୋଲିସ ଲାଠିଚାର୍ଜ ସହିତ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଛି। ପରିସ୍ଥିତିକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନବରଙ୍ଗପୁର ପୋଲିସର ବର୍ବରତା ଅଭିଯୋଗ। ପୋଲିସ ମାଡ଼ରେ ଜଣେ ଲୋକଙ୍କ ମୃତ୍ୟୁ ଅଭିଯୋଗରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। କୋଡିଙ୍ଗା ଥାନା ଭିତରେ ପଶି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଘଟଣାରେ ଆହତ ହୋଇଛନ୍ତି ତିନି ଜଣ। ପାପଡ଼ାହାଣ୍ଡି ବ୍ଲକ ଖୁଣ୍ଟିଗୁଡ଼ା ଗାଁରେ ସାପ୍ତାହିକ ହାଟରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ସାଦା ପୋଷାକରେ ଚଢ଼ାଉ କରିଥିଲା କୋଡିଙ୍ଗା ପୋଲିସ ଆଉ ପଢ଼ି ଆରଗୁଡ଼ା ଗାଁର ଗୋବର୍ଦ୍ଧନ ବିନ୍ଧାଣି ଏବଂ କମଳୁ ହରିଜନଙ୍କୁ ଉଠାଇ ଆଣିଥିଲା। ଉଭୟଙ୍କୁ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି କମଳୁ। ସେପଟେ ପୋଲିସ ମାଡ଼ରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର। କ୍ଷତିପୂରଣ ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ପୋଲିସ ମାଡ଼ରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇନଥିବା କହିଛି ପୋଲିସ। ଗୋବର୍ଦ୍ଧନ ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ ପ୍ରଥମେ କୋଷାଗୁମୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ଗୋବର୍ଦ୍ଧନକୁ ବିଶାଖାପାଟଣାକୁ ପଠାଯାଇଥିଲା, ହେଲେ ସେଠାରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିଲା। ନବରଙ୍ଗପୁର ମେଡିକାଲ ଟ୍ରିଟମେଣ୍ଟ ପରେ ତା ଘର ଲୋକ ମାଆ ଝିଅ, ତାର ମା ଆଉ ଝିଅ ଗୋବର୍ଦ୍ଧନ ବିନ୍ଧାଣୀର ମିଶିକି ତାଙ୍କୁ ରିଫେର ହେଇଥିଲା ବିଶାଖାପାଟଣାକୁ। ତାଙ୍କୁ ନିଆଗଲା ବିଶାଖାପାଟଣା, ଡାକ୍ତର ତାକୁ ଡେଡ୍ ବୋଲି କହିଲା। ଡିଷ୍ଟ୍ରିକ୍ଟ ଆଡମିସନ ତାର ନିୟମ ଅନୁସାରେ ଯାହା ଥିବ ସେମାନେ ଯେଉଁଟା ପାଇବାକୁ ଯୋଗ୍ୟ ଥିବ ପାଇବେ, ସେଥିପାଇଁ ଇନକ୍ୱାରି ଫର୍ଦର ଇନକ୍ୱାରି ହେବ, ଯଦି ଇନକ୍ୱାରି ସମୟରେ ଯାହା ଜଣାପଡ଼ିବ ଯେ ଦୋଷୀକୁ ଦଣ୍ଡ ଦିଆଯିବ। ସେପଟେ ଗୋବର୍ଦ୍ଧନ ବିନ୍ଧାଣୀଙ୍କ ମୃତ୍ୟୁ କେମିତି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ହେଲେ ଲୋକେ ଥାନାରେ ପଶି ଭଙ୍ଗାରୁଜା କରିବା ଆଦୌ ଠିକ୍ ନୁହେଁ। ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର। କେବଳ ଜଣଙ୍କ ଅଭିଯୋଗକୁ ଭିତ୍ତି କରି ଲୋକ ଯାଇ ଥାନା ଘେରାଉ କରି ଥାନା ଭିତରେ ପଶି ଭଙ୍ଗାରୁଜା କରିବା, ପୋଲିସକୁ ଆକ୍ରମଣ କରିବା, ଏଇଟା ତ ଆଇନ ଦୃଷ୍ଟିରେ ଏଇଟା ହେଉଛି ଦଣ୍ଡନୀୟ ଅପରାଧ, ଏବଂ ଯେଉଁମାନେ ଏଭଳି କାମ କରିଛନ୍ତି ତାଙ୍କୁ ଆରେଷ୍ଟ କରି ତାଙ୍କ ନାଁରେ କେସ୍ କରିବା କଥା। ଯେଉଁ ଅଭିଯୋଗଟା ହେଇଛି ପୋଲିସ ବିରୁଦ୍ଧରେ ତା'ର ମଧ୍ୟ ତଦନ୍ତ ହେବା କଥା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଫ୍ଲାଗ୍ ମାର୍ଚ୍ଚ କରିଛି। ନବରଙ୍ଗପୁର କୋଡିଙ୍ଗାରୁ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।